ଭିଣୋଇର ଗୁଳିମାଡ଼ରେ ଶଳାର ମୃତ୍ୟୁ। ଗଜପତି ଜିଲ୍ଲା ମୋହନା ଥାନା ଭାଲିଆଗୁଣି ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତକ କୈଳାଶ ନାୟକ ଗତକାଲି ଅପରାହ୍ନରେ କୈଳାଶ କାଠ ଆଣିବାକୁ ଜଙ୍ଗଲକୁ ଯାଇଥିଲେ। ଏହି ସମୟରେ ଭିଣୋଇ ଉଦୟ ନିଜେ ଦେଶୀ ବନ୍ଧୁକରେ କୈଳାଶକୁ ଗୁଳି କରିଥିଲା। କୈଳାଶଙ୍କ ଛାତିରେ ଦୁଇ ରାଉଣ୍ଡ ଗୁଳି ବାଜିଥିବା ବେଳେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି। ମୋହନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ଅଭିନୟ ଉଦୟ ନାୟକଙ୍କୁ କାମ କରିବା ସହିତ ଦେଶୀ ବନ୍ଧୁକ ଜବତ କରି ତଦନ୍ତ କରିଛି। ବାପା କାଠ ପାଇ ଜଙ୍ଗଲକୁ ଯାଇଥିଲେ, ବାପାଙ୍କୁ ମାରିଦେଇଛନ୍ତି ବନ୍ଧୁକରେ। ସେ ଯେଉଁ ମାରିଛନ୍ତି ତାଙ୍କ ନାଁ ହେଉଛି ଉଦୟ ନାୟକ। ଆଗରୁ ଏମିତି ଶତ୍ରୁତା ଥିଲା ବହୁତ ଆଗରୁ, ତେଣୁକରି ସେ ମାରିଦେଇଛନ୍ତି ଉଦୟ। ଆମେ ତ କେହି ତା ସାଙ୍ଗରେ ଯାଇନଥିଲୁ, ପରେ ଯାଇ ସବୁକୁ ପାଇଲୁ। କେତେବେଳେ ଘଟଣାଟା ଘଟିଲା? ଘଟଣାଟା 5:30 ଭିତରେ ଘଟଣାଟା ଘଟିଲି। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।